ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମୁଁ ନେଇ ଆସିଛି କୋବି ସୋୟାବଡ଼ିରେ ଚଟପଟା ଗୋଟେ ଆଇଟମ୍। ଆପଣମାନେ କେବେ ବି ଆଇଟମ୍ ଆଗରୁ କେବେ ଖାଇନଥିବେ। ନୂଆ ରେସିପି କୋବି ଆଉ ସୋୟାବଡ଼ିରେ। ଦେଖନ୍ତୁ, ମୁଁ ଫାଷ୍ଟ କୋବି ଆଉ ଚୁନ ଚୁନ କରି ଆଳୁ କାଟି ନେଇଛି। ତାପରେ ସୋୟାବଡ଼ି ଗରମ ପାଣିରେ ମୁଁ ପକାଇ ରଖିଦେଇଥିଲି। ଦେଖନ୍ତୁ, ତେଲ ପକାଇ ମୁଁ ସୋୟାବଡ଼ିକୁ ଭାଜି ନେଉଛି। ମୋର ସୋୟାବଡ଼ି ଭଜା ହେଇ ଆସିଲାଣି, ମୁଁ ତାକୁ କାଢ଼ି ନେଉଛି। ଯେଉଁ ଚୁନ ଚୁନ ଆଳୁ ଆଉ କୋବି କାଟି ରଖିଥିଲି, ତାକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ କୋବି ଆଳୁ ଭଲସେ ଭାଜି ନେଇଛି, ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସେମ୍ କଡ଼େଇରେ ଗୋଟା ଗରମ ମସଲା, ପିଆଜ ପକାଇକି ମୁଁ ଭାଜି ନେଉଛି। ତାପରେ ମୁଁ ଟମାଟୋ ପକାଇକି ଭାଜି ନେଉଛି। ତାପରେ ପିଆଜ ରସୁଣ ପେଷ୍ଟ ଅଦା କରି ରଖିଥିଲି, ତାପରେ ମୁଁ ପକାଇ ନେଉଛି। ମୋର ମସଲା ହେଇ ଆସିଲାଣି, ଏଥିରେ ମୁଁ ଟିକେ ଲୁଣ ପକାଇକି ବି ମସଲାକୁ କଷି ନେବି। ତ ମୁଁ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଜିରା, ମିଟ୍ ମସଲା, ଗରମ ମସଲା ରଖିଥିଲି, ପକାଇକି ମୁଁ କଷି ନେଉଛି। ଦେଖନ୍ତୁ, ମୁଁ ତାପରେ ଟିକେ ଦହି ପକାଇ ଦେଉଛି। ଏଇଟା କିନ୍ତୁ ରୁଟି, ପରଟା, ନାନ୍ ସହିତ ବି ଖାଇପାରିବେ, ଚଟପଟା ଆଇଟମ୍। ଦେଖନ୍ତୁ, ସୋୟାବଡ଼ି ପକାଇ ମୁଁ କଷି ନେଉଛି। ଦେଖନ୍ତୁ, ମୋର ସୋୟାବଡ଼ି କଷି ହେଇ ଆସିଲାଣି। ତାପରେ ମୁଁ ଭାଜି ରଖିଥିବା କୋବି ଆଳୁକୁ ପକାଇକି ସେଥିରେ କଷି ନେଉଛି। ଆପଣମାନଙ୍କୁ କୋବି ଆଉ ସୋୟାବଡ଼ି ରେସିପି କେମିତି ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତରକାରୀ ତ ଆମର ହେଇ ଆସିଲାଣି। ସେଥିରେ ଟିକେ ମୁଁ ଧନିଆ ପତ୍ର, ଟମାଟୋ କେଚପ୍ ପକାଇକି